ଆପଣଙ୍କ ମାଧ୍ୟମରେ ଗୋଟେ ପ୍ରଶ୍ନ ଆମେ ସୁରଜ ସେଠୀଙ୍କୁ କରିବାକୁ ଚାହୁଁଛୁ, ଯିଏ ବର୍ତ୍ତମାନର ସ୍ପୋର୍ଟସ ମିନିଷ୍ଟର ଅଛନ୍ତି, ଯେ ଏମିତି କ'ଣ ଅକୁହା କାରଣ ଥିଲା ଯୋଉଥିପାଇଁ ଗୋଟେ ଆଥଲିଟ୍ ଟ୍ରାକ୍ରେ ଆପଣଙ୍କୁ ଗାଡ଼ି ଚଲେଇବା ପାଇଁ ବାଧ୍ୟ ହେଲେ? ଆପଣ କହିଦେଲେ ଯେ କିଛି ଅକୁହା କଥା ଅଛି, ଯୋଉ ଅକୁହା କଥା କହିହେବ ନାହିଁ। ଲୋକଙ୍କ ମନରେ ଅନେକ ପ୍ରଶ୍ନ ଆସୁଛି ଯେ ସେ ଅକୁହା କଥାଟି କ'ଣ? ସୂର୍ଯ୍ୟବଂଶୀଙ୍କର ଦେହ ଖରାପ ହେଇଯାଇଥିଲା, ଆଉ କୌଣସି ମନ୍ତ୍ରୀଙ୍କର ଦେହ କି ପେଟ ଖରାପ ହେଇଥିଲା, ଆଉ କୋଉ ଭାରତୀୟ ଜନତା ପାର୍ଟିର ଲିଡରର ଗୋଡ଼ ହାତ ଭାଙ୍ଗି ଯାଇଥିଲା? କ'ଣ ଏମିତି ହେଇଥିଲା ଯେ ଆପଣ ଲଜ୍ଜା କରିକିରି ସେ କାରଣଟି ମଧ୍ୟ କହିପାରୁନାହାନ୍ତି? କଳିଙ୍ଗ ଷ୍ଟାଡିୟମ ଗୋଟେ ଅନ୍ତରାଷ୍ଟ୍ରୀୟ ରେପୁଟେଡ୍ ଷ୍ଟାଡିୟମ, ଯୋଉଠି ଅନେକ ଅନ୍ତରାଷ୍ଟ୍ରୀୟ ମ୍ୟାଚେସ୍ ହେଉଛି, ଯୋଉଟାକୁ ଗ୍ରୁମ୍ କରିବା ପାଇଁ ବର୍ଷ ବର୍ଷ ଲାଗିଲା, ଯୋଉ ଟ୍ରାକ୍ରେ ଆଥଲିଟ୍ ମାନେ ସାରା ବିଶ୍ୱରୁ ଆସିକିରି ତାଙ୍କର ଖେଳ କୁଦ ଦୌଡ଼ା ଏସବୁ ଯେତେବେଳେ କରୁଥିଲେ, ପ୍ରଥମ ଥର ଏ ଆଖି ଦେଖିଲା ଯେ ଦୋଟି ଗାଡ଼ି ତା ଭିତରକୁ ଆଣିକିରି ପଶି ଗୋଟେ ଫର୍ମୁଲା ୱାନ୍ ରେସିଂ ଟ୍ରାକ୍ ପରି ତାକୁ ବ୍ୟବହାର କରୁଛନ୍ତି। ବ୍ୟବହାର ତ କଲେ, ସେଇଟା ଇଲିଗାଲ, ଇମେଚ୍ୟୁର ଏବଂ ସେଇଟା ବଡ଼ ଦୁଃଖଦାୟକ ଘଟଣା। ଏ ସବୁ ଦୁଃଖଠାରୁ ବଢ଼ିଗଲା ଦୁଃଖ, ସେଇଟା ହେଉଛି କ'ଣ ନା ମାନନୀୟ ମନ୍ତ୍ରୀଙ୍କର ଯୋଉ ଉତ୍ତର। ଉତ୍ତର କ'ଣ ଯେ କିଛି ଅକୁହା କଥା। ଗୋଟେ ଗଭର୍ଣ୍ଣମେଣ୍ଟ ସେଟଅପ୍ରେ ଏମିତି କ'ଣ ବ୍ୟକ୍ତିଗତ କଥା ରହିବ ଯେ ସମସ୍ତ ଆଇନକୁ ପୋଡ଼ି ଜାଳି ଆପଣ ଗାଡ଼ିଟିକୁ ତା ଭିତରକୁ ପୁରେଇବେ? ସୁରଜ ସେଠୀ ନିଶ୍ଚିତ ଭାବେ କ୍ଲାରିଫିକେସନ ଦେବାକୁ ପଡ଼ିବ। ତାଙ୍କ ସାଙ୍ଗରେ କିଛି ବ୍ୟକ୍ତିଗତ ଅସୁବିଧା ହେଇଥିଲା କି? ତାଙ୍କର ଦେହ ଖରାପ ହେଇଥିଲା କି? ଆଉ ଯଦି ସିଏ ଦେଇପାରୁନାହାନ୍ତି, ମାନନୀୟ ମୁଖ୍ୟମନ୍ତ୍ରୀ ଉତ୍ତର ଦେବାକୁ ପଡ଼ିବ ଯେ ଏ ଜିନିଷ ହେଲା କେମିତି। ଆପଣ ଭୁଲ କରିକିରି ସିନା ତାନିକିରି ପୁଣି କହିବେ ଯେ ନାଇଁ, ୟାର ଅକୁହା କଥା ଅଛି, ଆମେ କହିପାରିବୁ ନାହିଁ। ଲୋକେ ଚାହୁଁଛନ୍ତି, ଲୋକେ ଅନେକ ପରିକଳ୍ପନାର ସହ ଚର୍ଚ୍ଚା କରୁଛନ୍ତି ଯେ ଯାହା ହେଲା ଠିକ ହେଲା ନାହିଁ, କିନ୍ତୁ କ'ଣ ହେଇଛି, କାହିଁକି ହେଇଛି, ସୁରଜ ସେଠୀ ଲୋକଙ୍କ ପାଖରେ ଆଣିକି ପହଞ୍ଚାଇବାକୁ ପଡ଼ିବ। ନହେଲେ ଏ ଜିନିଷକୁ ନେଇକିରି ଆମେ ନିଶ୍ଚିତ ଭାବେ ବାଧ୍ୟ ହେବୁ ଆଗେଇକିରି ବିଭିନ୍ନ ଫୋରମକୁ ୟୁଜ୍ କରିବା ପାଇଁ। ଆଶା କରିବା ସୁରଜ ସୂର୍ଯ୍ୟବଂଶୀ, ଯିଏ ହଠାତ୍ କିନି ବୋଧ ହୁଏ ଏତେ ଦାୟିତ୍ୱ ପାଇଛନ୍ତି, ସେ ନିଜକୁ କଣ୍ଟ୍ରୋଲ କରିପାରୁନାହାନ୍ତି, ସେଇଥିପାଇଁ ବୋଧ ହୁଏ ଗାଡ଼ି ଘୋଡ଼ା ଟ୍ରାକ୍ରେ ନେଇକିରି ଦୌଡ଼େଇଲେଣି, ଯୋଉଟା ଇଲିଗାଲ। ସେ ଜିନିଷ କାହିଁ କଲେ, ଲୋକଙ୍କ ପାଖରେ ନିଶ୍ଚିତ ଭାବେ କୈଫତ ଦେବାକୁ ପଡ଼ିବ, ଯୋଉ କୈଫତ ଲୋକ ଏବଂ ଆମେ ସମସ୍ତେ ପଲିଟିକାଲ ପାର୍ଟି ଅପେକ୍ଷା କରୁ।